ବିହନରୁ ଆରମ୍ଭ କରିବା, ହେଲା? ବିହନରୁ ହିଁ ଶେଷ କରିବା, ହେଲା? ବିହନରୁ ଆରମ୍ଭ କଲେ ବିହନରୁ ଶେଷ କରିବା। ତ ଏଇ ଯୋଉ ବିହନ ରହିଲା, ପ୍ରଥମ କାମ ହେଲା କି ତମ ନିଜ ବିହନ ବ୍ୟବହାର କରିବ। କାହିଁକି କରିବ ନା ତମେ ତମର ଜାଗାରେ କୌଣସି ପ୍ରକାରର ରାସାୟନିକ ସାର, କୀଟନାଶକ ବ୍ୟବହାର କରୁନାହଁ। ତେଣୁକରି କହିଲି, ତମ ବିହନ ସର୍ବୋତ୍ତମ ଅଟେ, ଉଚ୍ଚ କ୍ୱାଲିଟିର ଅଟେ, ହେଲା? ଯେହେତୁ ତମେ ମାନେ କୋଉ ଆବାହନ କାଳରୁ, କୋଉ ବୋବା ଅମଳରୁ ଚାଷଟା କରୁଛ, ତେଣୁକରି ତମେ ମାନେ ନିଜ ବିହନକୁ ହିଁ ବେଶୀ ଗୁରୁତ୍ୱ ଦବ। ସେମାନେ ସଞ୍ଚି ଦେଇଛନ୍ତି ତମ ମାନଙ୍କ ପାଇଁ, ତାକୁ ଛାଡ଼ିବାର ନାହିଁ। କାହିଁକି? ଏଇଠିକାର ଯୋଉ ବିହନଟା ରହୁଛି, ଏଠିକାର ଜଳବାୟୁ, ପରିବେଶ, ଏଇ ମାଟି, ପାଣି, ପବନ ବିଷୟ ସେ ଜାଣିଛି। ବାହାର ବିହନ ଜାଣିପାରିବ କି ନାଇଁ। ତେଣୁକରି ଯଦି ବର୍ଷା ନ ବି ହେଲା ଏଠି, ତାହେଲେ ସେ ଅଟୋମେଟିକାଲି ଜାଣିକିରି ଠିକ ଭାବରେ ସେ ତମକୁ ଅମଳ ଦବ, ହେଲା? ଯଦି ବାହାରୁ କିଛି ରୋଗ ପୋକ ବି ଆସିଲା, ସେ ତାକୁ ଦମନ କରିବ, ହେଲା, ଏଇ ବିହନଟା। ତେଣୁକରି ଆମର ନିଜର ସଂରକ୍ଷିତ ବିହନକୁ ପ୍ରଥମେ ବ୍ୟବହାର କରିବା। ଆଉ ଯଦି ଆମର ବିହନ, ହେଲା, ଯଦି ଆମ ପାଖରେ ନାହିଁ କିମ୍ବା ନୂଆ କିସମ ଗୋଟେ ବିହନ କରିବାକୁ ଚାହୁଁଛ, ଧାନର ତ ଅନେକ ପ୍ରକାର ବିହନ ଅଛି, ହେଲା? କୋଉଟା ମୁଢି ହଉଛି, କୋଉଟା ତମେ ଖଇ ଲିଆ କରୁଛ, ହେଲା? କୋଉଟା ତମେ କ୍ଷୀରି କରୁଛ, କୋଉଟା ଭଲ ପଖାଳ ହଉଛି, ହେଲା? ବିଭିନ୍ନ ପ୍ରକାରର ବି ଧାନ ବିହନ ଅଛି କି ନାଇଁ? ସେଇଥିପାଇଁ କହିଲି କି ଯୋଉ ବି ଧର ଗୋଟେ ଭଲ ଲାଗିଲା, ଗୋଟେ ଗାଁରୁ ଦେଖିଲ ଗୋଟେ ବଢିଆ ବଢିଆ ଲମ୍ବା ଲମ୍ବା ସରୁ ସରୁ ହେଇକରି ଗୋଟେ ବିହନଟା ପାଇଲ, ଧାନ ବିହନ, ତାକୁ ଆଣିବା ପାଇଁ ଯେତେବେଳେ ଯିବ, ପଚାରିବ କଣ? ଯାହାଠୁ ବି ବିହନ ଆଣିବ, ତାକୁ ପଚାରିବ କି ତୁ ସାର ଔଷଧ ପକଉଛୁ କି? କୋଉ ପ୍ରକାର ସାର ଔଷଧ ପକଉଛୁ ତୁ? ଯଦି ଗାଈ ଗୋବରରୁ ନେଇକି ସାର ଔଷଧ ପକଉଛୁ, ତାହେଲେ ସେଟା ବହୁତ ବଢିଆ। କିନ୍ତୁ ଯଦି ତୁ ୟୁରିଆ, ଡିଏପି ଯଦି ପକଉଛୁ, ତାହେଲେ ସେଇ କ୍ଷେତ୍ରରେ ତାକୁ କହିବ, ନମସ୍କାର, ଆଉ ଭାଇ ନେବାର ନାହିଁ, ହେଲା? କାହିଁକି? ସେଇଠି ବିଭିନ୍ନ ପ୍ରକାର ରୋଗ ଜୀବାଣୁ ତମ ଆଡ଼କୁ ଆସିବାର ସମ୍ଭାବନା ଅଛି, ଠିକ ଅଛି? ତେଣୁ ପ୍ରଥମ ଜିନିଷ ହେଲା ନିଜ ବିହନ ବ୍ୟବହାର କରିବ। ଆଉ ଯୋଉ ବିହନ ବର୍ତ୍ତମାନ ତମ ପାଖରେ ଅଛି, ଏବେ ଯୋଉ ବିହନ ମା କହିଲେ କଟାସି, ହେଲା, ଇଏ ବିହନ ବର୍ତ୍ତମାନ ତମକୁ ଆଜି ପର୍ଯ୍ୟନ୍ତ ଗୋଟେ ଲେଭେଲର ଅମଳ ଦେଇଛି। ଏବେ ଆମେ ଆଲୋଚନା କରିବା ଦୁଇ ନମ୍ବର ଜିନିଷ, ଯୋଉଟା ମୁଁ କହୁଥିଲି ସେଟାକି ଏଇ ବିହନକୁ କେମିତି ଅଧିକ ଆମେ ବଳଶାଳୀ, ଶକ୍ତିଶାଳୀ କରିଦେବା, ମଜବୁତ କରିଦେବା, ଯେମିତିକି ଇଏ ବିହନ ଏ ବର୍ଷ ଅଧିକ ଆମକୁ ଅମଳ ଦେବ, ଆଜି ପର୍ଯ୍ୟନ୍ତ ଯେତିକି ଦେଇଛି ଦେଇଛି। ଧର ଗୋଟେ ଉଦାହରଣ ଦେଲି, ଗୋଟିଏ ବିହନ ଯୋଉ କଟାସି ବିହନ ଆମେ ନେଲେ, ଏ ମାନେ ଧର ଗୋଟେ ଏକରରେ ଆମକୁ 10 ବସ୍ତା ଧାନ ଦେଲା। ଏଇ ଏବେ ଆମେ ଚିନ୍ତା କରିବା, ଏଇ ବିହନ କୁ ବ୍ୟବହାର କରିକିରି ସାମାନ୍ୟ ଟିକେ ସାର ଆମେ ଏଠି ତିଆରି କରିବା, ଯୋଉଠିକି ଟଙ୍କା ଖର୍ଚ୍ଚ ହବ ନାହିଁ। ସେଇ ସାରକୁ ବ୍ୟବହାର କରିକି ଆମେ ତାକୁ ପ୍ରୟୋଗ କରିବା, ଯେମିତି ଯୋଉ 10 ବସ୍ତା ଯୋଉ ପୂର୍ବ ବର୍ଷ ଥିଲା, ଏ ବର୍ଷ ସେଟା କେମିତି 12 ବସ୍ତା, 15 ବସ୍ତା ହବ। ଯଦି ଏତିକି ଯଦି କରିପାରିବା, ତାହେଲେ ଆଜିର ଟ୍ରେନିଂ ଯୋଉଟା ରହିଛି, ଏଇଟା ସଫଳ ହେଲା ବୋଲିକି ଜାଣିପାରିବା। ଏବେ ବୁଝିପାରୁଛ? ଦୁଇ ନମ୍ବର ଜିନିଷ, ସେଥିପାଇଁ ଆମକୁ ଆସିବାକୁ ପଡିବ କି କିଛି ସାର ବନେଇବା। ଏଇଠି ଗୋଟେ ଜିନିଷ ଦେଖ, ଏଇଠି ଗୋଟେ ଆମକୁ 200 ଲିଟର ଗୋଟେ ଡ୍ରମ୍ଟେ ନେବାକୁ ପଡିବ, ହେଲା? ଏଇ ଯୋଉ ଡ୍ରମ୍ ଦେଖୁଛ କି ନାଇଁ, ଏଇଟା କଣ ପ୍ଲାଷ୍ଟିକର ଡ୍ରମ୍ ହବା ଦରକାର। ଟିଣର ବି ଡ୍ରମ୍ ମିଳୁଛି, ଟିଣର ନାହିଁ, ପ୍ଲାଷ୍ଟିକର ଡ୍ରମ୍ ଆମେ ବ୍ୟବହାର କରିବା, ହେଲା? ଏଇ ଯୋଉ ପ୍ଲାଷ୍ଟିକର ଡ୍ରମ୍ କେତେ ଲିଟର ହେଇଥିବା କଥା? 200 ଲିଟରିଆ, 50 ଲିଟର ବି ଆସୁଛି ଛୋଟିଆଟା, ହେଲା? ତ ଆମେ କଣ କରିବା? ଯେହେତୁ ବେଶୀ ଏରିଆ ଆମେ କଭର କରିବାର ଅଛି, ମିନିମମ୍ ଗୋଟେ ଏକର ଏରିଆ ଚାଷ କରିବାର ଅଛି, ତେଣୁ ଆମେ କଣ କରିବା? ଗୋଟେ ବଡ ଡ୍ରମ୍ଟେ କିଣିବା। ଏହାର ମୂଲ୍ୟ କେତେ ଆସୁଛି? 500 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ଅଛି, ହେଲା? 500 ଟଙ୍କାରୁ 1500 ପର୍ଯ୍ୟନ୍ତ ଟଙ୍କା ଅଛି। ଯେତିକି ତମର କ୍ୱାଲିଟି ଦରକାର, ସେଇ ହିସାବରେ ରେଟ୍ଟା ଅଛି, ହେଲା? ତେଣୁ ମୋ କହିବା କଥା ଇୟା ହେଲା କି ତମେ ଯେତେବେଳେ ବି ଯିବ ମାର୍କେଟକୁ, ଏଇ କମସେ କମ 500 ଟଙ୍କିଆରୁ ଆରମ୍ଭ କର, ହେଲା? ଗୋଟେ ଡ୍ରମ୍ କିଣିଦେବା, ହେଲା? କିନ୍ତୁ ଆଜି ଟିକେ ତମେ ଜାଣିଯାଅ କି ସେଥିରେ କଣ ଅଛି। ଆଉ ଏ ବହିରେ ମଧ୍ୟ ମୁଁ ଲେଖା ହେଇଛି। ଏଇ ଯୋଉ ସାର ଆମେ ତିଆରି କରିବା, ଏହାର ନାଁଟା ଜାଣିଥାଅ। କାହିଁକି? ଏବେ ତଳିରେ, ତଳି ଯୋଉ ପକେଇଛ ସେଠି ବି ଆରମ୍ଭ ହବ ସେ ପକେଇବା, ଯୋଉଠି ବୁଣି ଦେଇଛ ବି ସେଠି ଆରମ୍ଭ ହବ। ତମେ ଏବେ ଖମାଣ୍ଡରେ ବି ଯୋଉ ଚାଷ କରୁଛ, ସେଠି ମଧ୍ୟ ତମେ ଏଇ ସାରକୁ ପ୍ରୟୋଗ କରିପାରିବ, ହେଲା? କିନ୍ତୁ ଗୋଟେ ମନେ ରଖିବ, ତମେ ଯେହେତୁ ଖମାର ବହୁତ ଦୂରିଆ ଜାଗାକୁ ଯାଉଛ, ହେଲା, ପାହାଡ ଉପରକୁ ଯାଉଛ, ତମେ ସେଇଠି କଣ କରିବ? ସେଇଠି ହିଁ ତମେ ସେଟା ତିଆରି କରିବ। ନହେଲେ ଏଇଠି ତିଆରି କରିବା, 200 ଲିଟର ପାଣି ନେଇକି ବୋହିକି ନେଇପାରିବ କି? ତେଣୁ ସେଇ ପାଖାପାଖି ଏରିଆରେ ଯୋଉଠି ତମର ଚାଷ ହେଇଛି, ସେଇଠି ଏଇ ସବୁ ଜିନିଷ ସେଇଠି ତିଆରି କରିବ। ତ ଏଇ ସବୁ ଜିନିଷ ତିଆରି କରିବା ପାଇଁ ହେଲେ ଆମକୁ କ'ଣ କ'ଣ ଜିନିଷ ଦରକାର ହେଲା? ହେ ବ୍ୟାଗଟା ଟିକେ ଖୋଲ ତ ଭାଇ। ହେ ବ୍ୟାଗରେ ଦୁଇଟା ଜିନିଷ ଅଛି। ହେଲା, ଦେଖ, ଆମକୁ ଦରକାର ହବ 10 କେଜି ଗୋବର। ମାନେ ଗୋଟେ ଗାମଲା ନାଇଁ, ଗୋଟେ ଗାମଲାରେ ଯେତିକି ସେତିକି ଗୋବର ହେଲା। ଆଉ ଗୋଟେ ଦରକାର ହବ 10 ଲିଟର ଗୋମୂତ୍ର। ଗାଈର ବି ହେଇପାରିବ, ବଳଦର ବି ହେଇପାରିବ, ଷଣ୍ଢର ବି ହେଇପାରିବ, ଛେଳିର କଲେ ବି ହବ, କିଛି ନାହିଁ। ହଁ, ଏଟା ଆଣ। ଆଉ ଗୋଟେ ଗୋଟେ ଅଛି, ଦେଖ। ହଁ, ଏଇ ଦୁଇଟା ଜିନିଷ। ହଁ, ବାସ୍, ଆଣ ଆଣ। ତାପରେ ଆମକୁ ଦରକାର ପଡିବ ଏଟା କଣ? ଏଟା କଣ? ବେସନ। ଏଟା ଅଧା କେଜି ବେସନ। ଏଇ ଅଧା କେଜି ପ୍ୟାକେଟ ଆମକୁ ଦରକାର ପଡିବ। ହେଲା, ତାପରେ ଏଇଟା କଣ? ଭେଲି ଗୁଡ଼। ହେଲା, ଏଟାକୁ ବି ଅଧା କେଜି ଅଛି। ହେଲା, ଏ ଅଧା କେଜିକୁ ଆମେ କଣ କରିବା? ପାଣିରେ ମିଶେଇ ଦେବା। ଆଉ ଏଟାକୁ ତ ଆମେ ଯଦି ମିଶିବା, କଣ କରିବା? ଏଟାକୁ ଫାଷ୍ଟ ପକୋଡ଼ି କଲା ଭଳିଆ କରିବା। କଣ? ଫାଷ୍ଟ ପାଣିରେ ତାକୁ ବତୁରେଇକି ଭଲ କରି ଗୋଳି ଦେବା। ହେଲା, ପକୋଡ଼ି ଯେମିତି କରନ୍ତି। ହେଲା, ଆଉ ଗୋଟେ ପାତ୍ର ରଖିଦେବା। କେତେବେଳେ ମିଶେଇବା? ଫାଷ୍ଟ କଣ କରିବା? ସେ ଯୋଉ ଡ୍ରମ୍ ନେଇନାହାନ୍ତି 200 ଲିଟର, ସେ ଡ୍ରମ୍ର ଫାଷ୍ଟ ଅଧା ପାଣି ପ୍ୟାକ୍ କରିଦେବା। 100 ଲିଟର ପାଖାପାଖି ରହିବ। ଅଧା ଲିଟର, ଅଧା ଅଧା ଡ୍ରମ୍ଟା କେତେ ହବ? 100 ଲିଟର ହେଇଯିବ। 100 ଲିଟରକୁ ଫାଷ୍ଟ ପାଣି, ଅଧା ଡ୍ରମ୍ରେ ପାଣି ପ୍ୟାକ୍ କରିଦେବା। ପ୍ୟାକ୍ କରିକି ଯୋଉ 10 କେଜି ଗୋବର ଅଛି, ତାପରେ ସେଠି ପକେଇଦେବା। 10 ଲିଟର ଯୋଉ ଗୋମୂତ୍ର ଅଛି, ତାକୁ ପକେଇଦେବା। ପକେଇ ଦେଇକିରି ବେସନ ଯୋଉ ଯୋଉ ପକୁଡ଼ି କରିବା ପାଇଁ ଯୋଉ ଆଉ ଗୋଟେ ଗାମଲା ହେଲା କି କଣ ଗୋଟେ ଜାଗାରେ ରଖିଛନ୍ତି, କିମ୍ବା ଗୋଟେ ଗଞ୍ଜରେ ରଖିଛନ୍ତି କି ଗୋଟେ ବେଲାରେ ବି ରଖିଛ, ତାକୁ ଭଲ କରି ପାଣି କରି ଗୋଳି ଦେବା, ଯେମିତି ତାର ଗୋଟେ କିଛି ଜିନିଷ ଫୋଟକା ହବ ନାହିଁ। ହେଲା, ସେଇ ସବୁ ଭଲ କରି ଗୋଳି ଦେବା। ହେଲା, ଭଲ ଗୋଳି ଦେଇକି ତାକୁ ସେଠି ପକେଇଦେବା। ହେଲା, ଏ ଗୁଡ଼ କଣ କରିବା? ଏଇଟା ଭେଲି ଗୁଡ଼ଟା ଏକ ପାଣି ଗୁଡ଼ କରିଦେବା। ଭଲ କରି ପାଣିରେ ମିଶେଇ ଦେଇକିରି ସେଟାକୁ ପକେଇଦେବା। ଆଉ ଏବେ କଣ କରିବା? ସେଠି ଉଇ ମାଟି। ଉଇ ମାଟି ଦେଖିଛ? ଯେ ଉଇ ମାଟି କିମ୍ବା ବରଗଛ ତଳର ମାଟି କିମ୍ବା ଜରି ଗଛ ଯୋଉ କହୁଛ, ଜରି ଗଛ ବା ଓସ୍ତ ଗଛ ହେଲା, ଏଇ ଗଛର ମାଟିକୁ ତା ତଳେ ଯୋଉ ଗଛର ତଳେ ମାଟିର ସେଟାକୁ ଆଞ୍ଜୁଳେ, ବେଶୀ ନାହିଁ, ଆଞ୍ଜୁଳେ ସେଠି ପକେଇଦେବା। ହେଲା, କଣ କଣ ଜିନିଷ ପକେଇଲେ ଜାଣିପାରିଲ? ଫାଷ୍ଟ 10 କେଜି ଗୋବର ପକେଇଲେ। ହେଲା, ଦ୍ୱିତୀୟ କଲା 10 ଲିଟର ଗୋମୂତ୍ର ପକେଇଲେ। ହେଲା, ତୃତୀୟ ପକେଇଲେ ବେସନ ପକେଇଲେ, ଚାରି ନମ୍ବର ପକେଇଲେ କଣ? ଗୁଡ଼ ପକେଇଲେ। ହେଲା, ଏଇ ସବୁ ଜିନିଷ ପକେଇଲା ପରେ ଉଇ ମାଟି ଆମେ ଆଞ୍ଜୁଳେ ପକେଇ ପକେଇ ଦେଇକି କଣ କରିବା? ତାକୁ ଭଲ କରି ଗୋଟେ କାଠି ଦଣ୍ଡରେ ବା ବାଡ଼ିରେ ଗୋଳେଇ ଦେବା। ହେଲା, କୋଉ ଦିଗରେ ଗୋଳେଇବା? ନା ଗୋଟିଏ ଦିଗରେ ଗୋଳେଇବା। ଏମିତି ଗୋଳେଇବା, ଏମିତି ଗୋଳେଇଲେ ହବନି। ଗୋଟିଏ ପ୍ରକାରେ ଗୋଳେଇବା। ତମେ ଏମିତି ଗୋଳାଅ କି ଏମିତି ଗୋଳାଅ। ହେଲା, ଗୋଳେଇ ଦେଇଲା ପରେ ସେଠି ଆଉ କଣ କରିବା? ଅଧା ହେଇଛି, ଫିଲଅପ୍, ଫୁଲ୍ ଫୁଲ୍ ଫିଲ୍ଅପ୍ କରିବା। କଣ ନା ପାଣି ଯେତିକି ଅଛି, ଫୁଲ୍ ଫିଲ୍ଅପ୍ କରିବା ପାଇଁ ଯେତିକି ପାଣି, ଆଉ ଆଉ 100 ଲିଟର ଦରକାର, ଆଉ 100 ଲିଟର ପାଣି ସେଠି ପୂର୍ଣ୍ଣ କରିଦେବା। ବୁଝିପାରିଲ? ଫୁଲ୍ ହେଇଗଲା ବର୍ତ୍ତମାନ ଡ୍ରମ୍। ଏବେ ତାକୁ ଭଲକି ଟିକେ ମିଶେଇ ଦେବା। ହେଲା, ଭଲକି ମିଶେଇ ଦେଇକି କଣ କରିବା? ତାର ଯୋଉ ମୁଖରେ ଗୋଟେ ଭଲ ମୋଟା କପଡ଼ା କିମ୍ବା ଯୋଉ ଅଖା ବସ୍ତା ସେଠି ଭଲକି ବାନ୍ଧିଦେବା। ବାନ୍ଧି ଦେଇକି କୋଉଠି ରଖିବା? ଗୋଟେ ଛାଇ ଜାଗାରେ ରଖିବା, ଯୋଉଠିକି ପାଣି ପଡୁନଥିବ। ହେଲା, କି ଘର ଭିତରେ ରଖିଦେଇକି ପାରିବ। ହେଲା, ଯୋଉଠି ଛାଇ ଛାଇ ଜାଗା ହେଇଥିବ, ପବନ ଯିବା ଆସିବା କରୁଥିବ ଆଉ ପାଣି ପଡୁନଥିବ, ସେଭଳିଆ ଏକ ଜାଗା ବାଛିକିନା ଏଇଟାକୁ ରଖିଦେବା। ହେଲା, ଆଉ ପ୍ରତିଦିନ ସକାଳେ ସନ୍ଧ୍ୟାରେ 20 ଥର, ବେଶୀ ନାହିଁ, 20 ଥର ତାକୁ ଭଲକି ଘାଣ୍ଟି ଦେବା ଗୋଟେ ଦିଗରେ। ପୁଣି ସେମିତି ଭଲକି ତାକୁ ଘୁରେଇ ଦେବା, ଭଲକି ତାକୁ ମିଶିଯିବ ଯେମିତି। ହେଲା, ଏଇଟା କେତେ ଦିନ କରିବା? 5 ଦିନ କରିବା, ଅଧିକ ଦିନ କରିବା ଦରକାର ନାହିଁ। 6 ନମ୍ବର ଦିନରେ ସାର ତିଆରି ହେଇଯିବ। ବୁଝିପାରିଲ ମା ମାନେ? 6 ନମ୍ବର ଦିନରେ ସାରଟା ତିଆରି ହେଇଯିବ। ଏବେ ଜାଣିପାରିଲ? ସେ ସାରକୁ ଆମେ ଝାଡୁରେ ହଉ କି ବାଲିରେ ମିଶିକିରି ହଉ, ହେଲା, କି ତମର ଚୁଲିର ପାଉଁଶରେ ମାନେ ମୁଡ଼ା ମୁଡ଼ା କରିକିରି ହଉ କି ଖତରେ ମିଶିକିରି ହଉ, ଗଛରେ ପକେଇ ଦେଇକି ଆସିବା। କିମ୍ବା ଗୋଟେ ମଗ ନେଲେ ଗଛରେ ଗଛରେ ଟିକେ ଟିକେ ପକେଇକି ଆସିବା। ହେଲା, କିମ୍ବା ଏଇଠି ଆମର ପାଚେରୀ ପାଣିରେ ଆମେ ତମକୁ ସିଞ୍ଚନ ଯନ୍ତ୍ର ଦେଇଯାଏ ଯେ ସ୍ପ୍ରେ ମେସିନ୍, ସେ ସ୍ପ୍ରେ ମେସିନ୍ ମଧ୍ୟ ଭଲକି ତାକୁ ଛାଣି ଦେଇକିରି ତାକୁ ସ୍ପ୍ରେ ମଧ୍ୟ କରିକି ଆସିପାରିବ, ଯୋଉଟା ତମର ସୁବିଧା। ସେତିକି ବି ଯଦି ନ ହଉଛି, କଣ କରିବ? ମାଠିଆ ଯୋଉ ନାହିଁ, ମାଠିଆ, ମାଠିଆର ତଳେ ଗୋଟେ କଣା କରିଦେବ। କଣ କରିବ? କଣା କରିଦେବ। କୋଉଠି ସେଇଟା କଣା କରିବ? ନା ସେଟାକୁ ନେଇକିରି ଯୋଉ ପଟେ ପାଣିଟା ବିଲକୁ ଯାଉଛି, ଜମିକୁ ଯାଉଛି, ସେଇ ପଟେ କଣାଟେ କରିଦେବ। ଅଟୋମେଟିକଲି ଥିପା ଥିପା କରି ଗୋଟେ ଗୋଟେ ବୁନ୍ଦା ହିସାବରେ ସେ ଜମିକୁ ପହଞ୍ଚିଯିବ। ସାରଟା ଆମର ଜମିକୁ ପହଞ୍ଚିବାର ଅଛି। ତାକୁ ବାଲିରେ ମିଶାଅ, ଖତରେ ମିଶାଅ, କି ଏମିତି ଝାଡୁରେ ମିଶାଅ, କି ସିଞ୍ଚନ ଯନ୍ତ୍ରରେ ମିଶାଅ, କି ସେ ତମର କେନାଲରେ ପକେଇ ଦିଅ, ଯେମିତି ଯାଉ ଯାଉ ହେଲା, ସେ ସେ ଜମିରେ ପହଞ୍ଚିବା ଦରକାର। ଯେତେବେଳେ ଯିବ, ଏଇ ସାରଟା ଗଛର ମୂଳରେ ଯାଇକି ରହିବ। ହେଲା, ତାହେଲେ କ'ଣ ହବ? ଆମେ ଯୋଉ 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 କଟାସ ହେଲା କି ତମେ ଯୋଉ ମହାଲକ୍ଷ୍ମୀ ଯୋଉ ବିହନ ଏ ବର୍ଷ କରୁଛ, କି ଏଠି ଯୋଉ ସ୍ୱାଧୀନ ଭେରାଇଟିର ଯୋଉ ମଞ୍ଜି କରିଛ ଧାନ ବିହନ, ଦେଖବ ଏ ବର୍ଷ ଟିକେ ଅଧିକ ଅମଳ ହବ। ହେଲା, ଆମର ଆଉ ଆଉ ଗୋଟେ ଗୋଟେ ଜାଗା ଯୋଉ କାଟୁଛନ୍ତି, ଖମାଣ ଯୋଉ କରୁଛନ୍ତି, ସେଟା କରିବା ଆବଶ୍ୟକତା ନାହିଁ। ଯେତିକି ଏରିଆରେ ଚାଷ କରିବା, ଭଲକି ଯଦି କରିବା, ସେଠି ସବୁ ପ୍ରକାର ଚାଷ ଆମେ ଅଧିକ ଅମଳ ବଢ଼େଇ ପାରିବା। ଆଉ ଗୋଟେ କଥା, ଭଲ କଥା, ଏ ବର୍ଷ ସରକାର ଧାନ କୁଇଣ୍ଟାଲ ପିଛା 3100 କରିଦେଇଛନ୍ତି। ତେଣୁ କାହିଁକି ଧାନ ଚାଷକୁ ଭଲକି ଗୁରୁତ୍ୱ ଦେଇକି ନ କରିବା? କାହିଁକି ଆମେ ତ ଯାହା ହେଲେ ବି ସେ ଚାଉଳ ଖାଇବାକୁ ପଡୁଛି ନା, ଆଉ କାହିଁକି ଆମେ ଭଲ ଦେଶୀ ଚାଉଳ ନ ଖାଇବା? ବାହାର ଚାଉଳ, ମୁଁ ଯେମିତି କହିଲି, ବାହାର ବିହନ ଭଲ ନାହିଁ। ବାହାର ଚାଉଳ ଅପେକ୍ଷା ନିଜ ଚାଉଳ କାହିଁ ନ ଖାଇବ? ହେଲା, ମିଠା ଲାଗୁଛି କହୁଥିଲ ତମ ମାନେ। ହେଲା, ମସ୍ତ ଆମକୁ ତାକତ ଦବ, ଆମକୁ କିଛି ରୋଗ ହବ ନାହିଁ, ଆଉ ଟିକେ ବଳ ଦବ, ହବ କି ନାହିଁ? ତାହେଲେ ଆମେ ନିଜ ଚାଉଳ କାହିଁ ନ ଖାଇବା? ବୁଝିପାରୁଛ? ଆମକୁ ଆଉ ଯୋଉ ବାହାରେ ଯୋଉ ଖାଇଲେ ତେଲିଆ ଜିନିଷ ଆଉ ଏସିଡ ହଉଛି, ଯୋଉ ହଉଛି କି ନାହିଁ? ଏଇ ଆମେ ନିଜ ଚାଉଳରେ ଯଦି ବରା କରିକି ଛାଣିବା, ଏସିଡ ହବ? ହବ ନାହିଁ। ସବୁଠୁ ବଡ କଥା, ସାର୍, ଯୋଉଟା ଆମେ ତ ଯେତିକି ଆମେ ଶୁଦ୍ଧ ଖାଦ୍ୟ ଖାଇବା, ଆମ ଶରୀରରେ ସେତିକି ଶକ୍ତି ଜାଗ୍ରତ ହବ। ନା ମୁଁ ଭୁଲ କହୁଛି? ଠିକ କହୁଛି କି ନାହିଁ? ତେଣୁ ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ସବୁବେଳେ ଧାନ ଚାଷକୁ ବେଶୀ ଗୁରୁତ୍ୱ ଦେବା, ଆଉ ଯୋଉ ପ୍ରୋସେସରେ ସାର ତିଆରି କରିବା ପାଇଁ କହିଛି, ସେ ପ୍ରୋସେସରେ ଚାଷ କରିବା। ହେଲା, ମନେ ରହିଲା? ଆଉ ଗୋଟେ ଜିନିଷ ଯୋଉଟା ମୁଁ ଦେଖିଲି ବର୍ତ୍ତମାନ ଫିଲ୍ଡକୁ ଯାଇକି, ସେଟା ହେଲା କି ତମେ ଯେତେବେଳେ ରୁଉଛ, ହେଲା, ବୁଢା ପଲା ରୁଉଛ, ବୁଢା ହେଇଯାଉଛି। ହେଲା, ଯେତେ ବୁଢା ହବ ସେତେ କମ ଅମଳ ହବ। ଯେତେ କଅଁଳିଆ କଅଁଳିଆ ପଲା ହବ, ସେତେ ଭଲ ଅମଳ ହବ। କାହିଁକି କହ? ଦେଖ, ଧାନ ଗଛଟି ଯେତେବେଳେ ହଉଛି, ତା ଭିତରେ ପିଲ ବାହାରୁଛି। ପିଲର ସବୁ ପିଲରେ ଧାନ ଖେଳ ହଉନାହିଁ। ମନେ ରହିଲା? ସବୁ ପିଲରେ ଧାନ ଖେଳ ହଉନାହିଁ। ଯୋଉଟା 45 ଦିନ ଭିତରେ ଅଛି, ଯୋଉ ପିଲଟା ବାହାରିବ, ସେଥିରେ ହିଁ ଖେଳଟା ବାହାରିବ। 45 ଦିନ ପରେ ଯୋଉଟା ପିଲ ବାହାରିବ, ସେଥିରେ ସେଟା ଖାଲି ଗୁଛାଳିଆ ହବ, ସେଥିରେ ପିଲଟେ ଧାନ ଖେଳଟେ ବାହାରିବ ହିଁ ନାହିଁ। ତେଣୁ ଯଦି ଆମେ ବୁଢା ପଲା ଲୁରିବା, ତାହେଲେ ପିଲ ସଂଖ୍ୟା କମିଯିବ କି ନାହିଁ? ଯୋଉ ପିଲ କାମ ଦେବ, ସେ ପିଲ ସଂଖ୍ୟା କମିଯିବ, କାରଣ ସେ ପିଲ କେବଳ 45 ଦିନ ଭିତରେ ହିଁ ବାହାରିବ, ଖେଳ ବାହାର କରିବ। ଏବେ ମୋ କଥା ମା ମାନେ ବୁଝ, କାହିଁକି ଅମଳ କମୁଛି। ଏଇଟା ମୁଁ ଫିଲ୍ଡ ଯାଇକି ଦେଖିକିରି ଆସିଛି। ହେଲା, ଦ୍ୱିତୀୟ ଭୁଲ କଣ କରୁଛ? ହେଲା, ଯଦି ଗଛକୁ ଆମେ ଯେତେ ବଙ୍କେଇକି ରୋଇବା, ହେଲା, ଗଛକୁ ଯେତେ ବଙ୍କେଇକି ରୋଇବା ବା ପୋଡ଼ିଯିବା ଭଳିଆ ଯଦି ପଲାଟା ରହିବ, ତାକୁ ପୁଣି ସିଧା ହେବା ପାଇଁ 3-4 ଦିନ ଲାଗିବ କି ନାହିଁ? ଆଉ ସେ ଭିତରେ ତ ପିଲ ସଂଖ୍ୟା କମିବ। କହିଛି 45 ଦିନ ଭିତରେ ଭଲ ପିଲ ଦେବ, ତାପରେ ପିଲ ଦେଲେ କିଛି କାମ ଦେବନି। ବୁଝିପାରୁଛ? ସିଧା ସିଧା ରୋଇବାର ଅଛି। ହେଲା, ଆଉ ଗୋଟେ ହାଇବ୍ରିଡ ଆଜ୍ଞା। ତମେ ଯାହା ବି କର, ହାଇବ୍ରିଡ କଣ ଗଛ ନୁହଁ କି? ଗଛଟା। ସେ ବି ଗଛଟା, ତାକୁ ବି ତ ସିଧା ହେବା ପାଇଁ ଟାଇମ ଲାଗିବ କି ନାହିଁ? ଆଉ ଯଦି ସେ ସେଇ ଭିତରେ ତ ଆମର ଭଲ ପିଲ ସଂଖ୍ୟା କମିଯିବ, ଖେଳ ବାହାରିବ ନାହିଁ, କମିଯିବ ଅଟୋମେଟିକଲି। ଗୋଟେ ଗୋଟେ ଗଛରୁ ଦୁଇ ଦୁଇଟା ଖେଳ, ତିନି ତିନିଟା ଖେଳ ବାହାରିବ। କିନ୍ତୁ ଏମିତି ଗୁଛାଳିଆ 10ଟା 15ଟା ଖେଳ ବାହାରିଥାନ୍ତା, ବାହାରିଲା ନାହିଁ। ଏବେ ମୋ କଥା ବୁଝୁଛ ଭାଇ ମାନେ? ତମେ ଭଲ ପାଇଁ କହୁଛି, ଧ୍ୟାନ ଦେଇକି ଶୁଣ। ଏବେ ଆଉ ଗୋଟେ ଭୁଲ କଣ କରିଛ ଦେଖ। ତମେ କଣ କରୁଛ? ଯେତେବେଳେ ବି ରୋଇବ, ସବୁବେଳେ ଗୋଟେ ସୂତା ପକେଇକି ରୋଇବ। କଣ ହବ? ଧାଡ଼ିକୁ ଧାଡ଼ି ହବ। ଯଦି ଧାଡ଼ିକୁ ଧାଡ଼ି ହବ, କଣ ହବ? ପବନଟା ଠିକ ଭାବରେ ଯିବ। ଏଇଠି ଧର ପବନଟା ଆସିଲା, କଣ ହଉଛି? ଏତା ପଛରେ ଏତା ପଛରେ ଏମିତି ଯଦି ଦେବ, ସେ ସେ ପବନଟା ବି ବାଡ଼ ହେଇକିରି ସବୁଆଡ଼କୁ ଖେଳି ହେଇକି ଯିବ ନାହିଁ। ଯଦି ସମାନ ଧାଡ଼ି ହେଇକି ଯିବ, ଯେମିତି ଏଇଟା ଗୋଟେ ଧାଡ଼ି ହେଲା, ଏପଟେ ସାଏଁ କିନା ପବନଟା ଢୁକିଯିବ କି ନାହିଁ? ଯଦି ଆମେ ଏମିତି ଗୋଟେ ବସିବା, ସେମିତି ଗୋଟେ ବସିବା, ତ ପବନଟା ଏଇଠି ବାଡ଼େଇ ହେବ, ସେଠିକି ବାଡ଼େଇ ହେବ, ସେଠି ସବୁ ଜାଗାକୁ ପହଞ୍ଚିବ କି? ପହଞ୍ଚିବ ନାହିଁ। ତେଣୁ ୟା ସୁଯୋଗ କାହାକୁ ଦିଏ ନା ରୋଗ ଜୀବାଣୁ ମାନଙ୍କୁ ସୁଯୋଗ ଦିଏ। ତେଣୁ ସବୁବେଳେ ମନେ ରଖିବ, ପରିଶ୍ରମ ଲାଗୁ। କାହିଁକି? ଆମର ଗୋଟେ ଭୁଲ ଧାରଣା ଅଛି, ସେଟା କଣ ଜାଣିଛ? ଅଧିକ ବିହନ ଦରକାର ମଞ୍ଜି ଚାଷ କରିବା ପାଇଁ। ଏଇଟା ନୁହଁ, କମ ବିହନରେ ବି ହେଇପାରିବ ଯଦି ଆମେ ଠିକ ଭାବେ ଧାଡ଼ିକିରି କରିବା। ଏଇ 10 କେଜି, 10 କେଜିରେ ଗୋଟେ ଏକର ଯାଏ ପଳେଇବ। ଆରେ, ଗୋଟେ କେଜି ଦଉଛନ୍ତି। ହେଟା ହେଟା ଦେଖ, ବୁଝିପାରୁଛ? ଯଦି ବିଛିଦେବା କ'ଣ ହବ? ପବନଟା ଯିବା ଆସିବା କରିପାରିବ ନାହିଁ। ଗୋଟେ ତାକୁ ସିଷ୍ଟମରେ ଲଗେଇବା। ତମେ ଯେତେବେଳେ ବାଦାମ ଚାଷ କରୁଛ, କ'ଣ କରୁଛ? ନଙ୍ଗଳ ଧାରରେ କରୁଛ। ଦେଖିବ, ଧାଡ଼ିକୁ ଧାଡ଼ି ହେଇଯାଉଛି ପୁରା। ଆଉ ସେଥିପାଇଁ ଭଲ ଅମଳ ହୁଏ। ଏହାର ବିଜ୍ଞାନଟା। ତେଣୁ ଯେତେବେଳେ ରୁଇଲା ବେଳେ ମଧ୍ୟ ସୁତୁଲି ଲଗେଇଦେବ ଏମିତି, ହେଲା? ଗଣ୍ଠି ଗୋଟେ ଗୋଟେ ଲେଖା କରିଦେଇଥିବ। ସେ ଗଣ୍ଠି ଗଣ୍ଠିରେ ଗଣ୍ଠି ଗଣ୍ଠି ରୁଇଦିବ, ଆଗେ ଯିବ। ଟାଇମ୍ ଲାଗୁ, ତମର ତ ବେଶୀ ଜାଗା ନାହିଁ, ଜମି ନାହିଁ, କିନ୍ତୁ ଯେତିକି ଜମି ଅଛି, ଭଗବାନ ଯେତିକି ବି ତମକୁ ଜମି ଦେଇଛନ୍ତି, ସେ ଜମିରେ କାହିଁକି ଅଧିକ ଅମଳ ନ କରିବ? ଜମି କମ ଥାଇକିରି ଆମେ ସାହୁକାର ସହିତ ଲଢେଇ କରିପାରିବା ବୁଦ୍ଧି ଦ୍ୱାରା, ହେଲା? ବୁଦ୍ଧି ଦ୍ୱାରା ହବ, ହେଲା? ଆଉ ଅଧିକ ଶହ ଶହ ଏକର ଜମି ଥିବ, ଭୁଲ ରାସ୍ତାରେ ଥିବ, ସେ ସେତିକି ହିଁ ଅମଳ ହବ, ହେଲା? 20 ଏକର ଚାଷ କରିକି ଯେତେ ଅମଳ ହବ, 10 ଏକର ଚାଷ କରିବି ସେତିକି ଅମଳ ଯୋଉଟା କରିପାରିବ ବୁଦ୍ଧି ଦ୍ୱାରା। ବୁଝିପାରୁଛ ମା ଭାଇମାନେ? ତେଣୁ ମୋ କହିବା କଥା, ଯେତେବେଳେ ବି ଏବେ ରୁଇବ, ରୁଇବାର ବି ସମୟ ଅଛି। ବେଶ ବହୁତ ଜଲ୍ଦି ଯଦି ପାଗ ଦେଖିଲ, ସାଙ୍ଗେ ସାଙ୍ଗେ ରୁଇବା ଆରମ୍ଭ କରିବ। ଆଉ କ'ଣ କରିବ? ସୁତୁଲି କିଣି ଆଣିବ, ହେଲା? ସୁତୁଲିରେ ପ୍ରତି 8 8 ଇଞ୍ଚରେ କିମ୍ବା 10 10 ଇଞ୍ଚରେ ଏତିକି ଏତିକି ଚାଖୁଣ୍ଡେ ଲେଖା ଏତିକିରେ ଗଣ୍ଠି ଗୁଣ୍ଠି ଲେଖା ଗୋଟେ ଗୋଟେ କରିଦେଇଥିବ। ସେଇ ଜାଗାକୁ ଯେତେବେଳେ ମାଟେ ଦେଖିବ, ହଁ, ଏଇଟା ଗଣ୍ଠି ଅଛି ନା, ଏଇଠି ପୋତିଦେବା, ହେଲା? ପୋତି ଦେଇକି ଯିବା। ଆଉ ତା ପୂର୍ବରୁ କ'ଣ କରିବ? ଯୋଉ ସାରଟା ହେଇଛି, ସେ ସାର ତାକୁ ଟିକେ ବୁଡ଼େଇ ଦଉଥିବ, ହେଲା? ସାର ବୁଡ଼େଇ ଦେବ, ରଖିଦେଉଥିବ, ବୁଡ଼େଇ ଦେଉଥିବ, ରଖିଦେବ। ଏଇଠି ଦେଖ, ଗୋଟେ ଫଟୋ ଅଛି। ନାଇଁ, ଏଠି ନାହିଁ। ଏଇଟା, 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 ଏଇଟା ଦେଖ, ଏଇ ଦେଖ, ଏଇ ଦେଖ କେମିତି କରୁଛନ୍ତି। ଏଇଟା ଦେଖ, ଏମାନେ କ'ଣ କରୁଛନ୍ତି? ଏଇଟା ପଲା ନା, ବିଡ଼ା କରିଦେଇଛନ୍ତି ଆଉ ଏଇଠି ବୁଡ଼ଉଛନ୍ତି, ସାଙ୍ଗେ ସାଙ୍ଗେ ରଖିଦେଉଛନ୍ତି, ବୁଡ଼େଇକି ରଖିଦେଉଛନ୍ତି। ତାହେଲେ କ'ଣ ହବ? ସେ ଚେରଟା ବି ସାଙ୍ଗେ ସାଙ୍ଗେ ସେଇଠୁ ସାର ନେଇକିରି ଆସିବ। ସାରଟା ବନେଇଛନ୍ତି ନା, ସେ ସାରରେ ସେ ଗଛଟା ସେ ଚେର ବାଟରେ କିଛିଟା ତ ଶୋଷି ନେବ କି ନାହିଁ? ଏବେ ଏଇଟା ଗୋଟେ ମୁଁ ଗୋଟେ ଗାମଲାଟେ ରଖିଲି, ସେଠି ସେ ସାରଟା ଅଛି, ହେଲା? ସେ ସାରଟା ବୋଥିଦେଲି, ମାନେ ଲଗେଇଦେଲି, ହେଲା? ତାପରେ ତମେ ଯୁଆଡ଼େ ନେଉଛ ନେବା, କିଛି ଅସୁବିଧା ନାହିଁ। ତାହେଲେ ସେ ତାର ଚେରଟା ମଧ୍ୟ ବିଶୋଧନ ହେଇଗଲା, ସାର ପାଇଗଲା। ଏବେ ମା ମାନେ ବୁଝିପାରିଲ? ଆଁ, ସହଜିଆ କି ନାଇଁ, ନା ଅସୁବିଧା ଅଛି ଏଥିରେ? ହଁ, ମୁଁ କିଛି ବଡ ଅସୁବିଧା ଜିନିଷ କହିପାରିବିନି ତମକୁ, ହେଲା? ସହଜିଆ ଅଛି। ଏବେ ବୁଝିପାରୁଛ ତ? ଏତିକି କରିପାରିବା। ଯଦି ଏତିକି କରିବା, ତାହେଲେ ଆମର ଅମଳ ବଢିବ କି ନାଇଁ? ହଁ। ଆଉ ଗୋଟେ ପ୍ରଶ୍ନ ଶୁଣ। ଏଇ ଜିନିଷ ଥରେ ବ୍ୟବହାର କଲେ ଆମକୁ ହବ ନାହିଁ। ଏଇ ସାରକୁ ଯେମିତି ବି ହଉ ପ୍ରତି 7 ଦିନରେ ଥରେ ଆମ କିଆରୀରେ ଦେବା। କାହିଁକି? ପ୍ରଥମ ଥର ଦଉଛନ୍ତି ନା, ତ ଆମ ଜମିରେ ସେତିକି ସାର ନାହିଁ। ତେଣୁ 7 ଦିନରେ ଥରେ, 7 ଦିନରେ ଥରେ ଯଦି ପ୍ରତି ଥର ଆମେ ଦେବା, ତାହେଲେ କ'ଣ ହବ? ଗଛ ମାନେ ସବୁ ସାର ଠିକ ସମୟରେ ପାଇପାରିବେ ଆଉ ମାଟି ମଧ୍ୟ ଉର୍ବର ହବ। ଦେଖିବ, ସେଇ ଜମିରେ ଅଧିକ କେଞ୍ଚୁଆ ତିଆରି ହେଇଯିବ, ଅଧିକ କେଞ୍ଚୁଆ ତିଆରି। ବୁଝିପାରିଲ? ଏଇ ସାରକୁ ତିଆରି କରିବା, ତିଆରି କରିକି ପ୍ରତି 7 ଦିନ ଥରେ ଲେଖା ଦେବା। ତାହେଲେ ଗୋଟେ ଡ୍ରମରେ ତ ଆମକୁ ହବନି, ହେଲା? ଆମକୁ ତିନି ଚାରିଟା ପାଞ୍ଚଟା ଡ୍ରମ୍ ବି କିଣିବାକୁ ପଡିବ। କାହିଁକିନା ଗୋଟେ ତିଆରି ହଉଥିବ, ଗୋଟେ ପକା ଯାଉଥିବ, ଗୋଟେ ତିଆରି ହଉଥିବ, ଗୋଟେ ପକା ଯାଉଥିବ, ହେଲା? ତେଣୁ ମୁଁ ଗୋଟେ ଡ୍ରମ୍ ତମକୁ ଖାଲି ଦେଇଦେବି। ତମେ ନିଜେ ସେଇଟା ଦେଖିକିରି ଫାଷ୍ଟ ଶିଖିବ, ତାପରେ ତମେ ଡ୍ରମ୍ କିଣିବ। ସେଇଟା ଆଳୁ ଚାଷରେ ବି ତମକୁ କାମ ଦେବ, ସେଇଟା ତମେ ବାଦାମ ଚାଷରେ କାମ ଦେବ, ମୁଗ ଚାଷରେ, ତମେ ଯୋଉ ଖମାଣରେ ଚାଷ କରୁଛ ବିରି, ସେଥିରେ ବି କାମ ଦେବ, ହେଲା? ଆଉ ତମକୁ ଆଉ ଜଙ୍ଗଲ କାଟିବାକୁ କିମ୍ବା ସେଠି ଖମାଣ ଚାଷରେ କରିବାର ବେଶୀ ଆବଶ୍ୟକତା ନାହିଁ। ଧର ତମେ ଗୋଟେ ଏକର ବି ଚାଷ କରୁଛ, ତାକୁ ମନ ଲଗେଇ ଯଦି ଚାଷ କରିବା ଏଇ ପ୍ରୋସେସରେ, ସେ ଗୋଟେ ଏକରରେ ବହୁତ ଅମଳ କରିବା, ଯୋଉଟା କି ଏତେ ଏରିଆ ଚାଷ କରି ବି ପାଉନଥିଲ। ଏଇ ସବୁ ଛୋଟିଆ ଛୋଟିଆ ଖାଲି ବୁଦ୍ଧିର ବିଷୟ, ହେଲା? ତେଣୁ 1000 ଏକରର ଜଣେ ଯଦି ମହାଜନୀ ଲୋକ ଅଛି, ତାକୁ ମଧ୍ୟ ଟପେଇ ପାରିବା ଖାଲି ବୁଦ୍ଧି ଦ୍ୱାରା, ହେଲା? ଏ ଟିକେ ମୁଣ୍ଡରେ ଖାଲି ଟିକେ ବୁଦ୍ଧି ମସଲା ଥିଲେ ହେଇପାରିବ। ଆଉ ଯଦି ଏଠି ଟିକେ ପ୍ରଡକ୍ସନ ହେଲା, ତାହେଲେ ଆମେ ଏଠି ଗୋଟେ ଏଇଟା କରିଦେଇ ପାରିବା। କ'ଣ କଳ ଗୋଟେ ମେସିନ୍ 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 କଳ ଗୋଟେ ବସେଇ ଦେଲେ ଏଠି ପେଷେଇ ବି ଆରାମସେ ହେଇଯିବ। ଏଠି କମ୍ ପ୍ରଡକ୍ସନ ହଉଛି ବୋଲିକି ନା ଆମେ ବାହାରକୁ ଯାଉଛନ୍ତି। ଅଧିକ ହେଲେ ଏଠି ଗୋଟେ ମେସିନ୍ଟେ ବି ବସିବ କି ନାହିଁ? ଆରାମସେ ବେଶି ପାରିବ। ତାହେଲେ ସମସ୍ତେ ଭଲ ଖାଦ୍ୟ ଖାଇପାରିବା, ଦୁଇ ପଇସା ବିକି ବି ପାରିବା। ଆଉ ବହୁତ ଲୋକଙ୍କର ବର୍ତ୍ତମାନ ଭୁବନେଶ୍ୱର ଏରିଆରେ ବହୁତ ଲୋକଙ୍କ ଡିମାଣ୍ଡ ଅଛି। କ'ଣ ଜାଣିଛ? ଇଏ କୋଉ ଜମିର ସାର ଔଷଧ ତିଆରି ହଉନି, ସେ ଚାଉଳ ଆମକୁ ଦିଅ। ଯେତେ ସବୁ ଭଲ ଭଲ ଧନୀ ଲୋକ, ସେମାନେ ଜାଣିଗଲେଣି କି ଏଇ ଚାଉଳ ଖାଇଲେ ଆମକୁ କେବେ ସୁଗର ରୋଗ ହବ ନାହିଁ, ହେଲା? ବ୍ଲଡ ପ୍ରେସର ହବ ନାହିଁ, ହେଲା? ଏ ବିଭିନ୍ନ ପ୍ରକାର ରୋଗ ଯୋଉ ବର୍ତ୍ତମାନ ବଢି ଚାଲିଛି, କ୍ୟାନ୍ସର ହବ ନାହିଁ ଏ ଚାଉଳ ଖାଇଲେ। ତେଣୁ ଯେତେବେଳେ ଜାଣିବେ କି ବାଲିଡିହି ଗାଁର ଲୋକ ବିନା ସାରରେ କରୁଛନ୍ତି, ତ ତମମାନଙ୍କୁ କଣ୍ଟାକ୍ଟ କରିବେ କି ନାହିଁ? ଆଉ ଯୋଉ ଚାଉଳ ଆଜି ମାର୍କେଟରେ 40 ଟଙ୍କାରେ ବିକ୍ରି ହଉଛି, ସେଇ ଚାଉଳ ତମେ 150 200 ଟଙ୍କାରେ ବିକ୍ରି କରିପାରିବ ଆରାମ। ହବ କି ନା? ଅସମ୍ଭବ କି ଏଇଟା? କିଛି ଅସମ୍ଭବ ନୁହଁ। ଯୋଉଟା କହୁଛନ୍ତି। କିନ୍ତୁ ଆମେ କଣ କରିବା? ଆମେ ଆମର ପ୍ରୋସେସ ରେ ରହିବା ଆଉ ଲୋକମାନଙ୍କୁ ସୂଚନା ଦେବାକୁ ପଡିବ। ଲୋକ ଆଜି ଭିଡିଓ କରାହଉଛି ସେଥିପାଇଁ, ଏ ଭିଡିଓ ଯୋଉମାନେ ବି ଦେଖିବେ, ସେମାନେ ଜାଣିଯିବେ କି ଏଇ ଯୋଉ ଜଙ୍ଗଲ ଭିତରେ ଥିବା ଗାଁଟା, ଏ ପାହାଡ ଭିତରେ ଥିବା ବାଲିଡିହି ଗାଁଟା, ଏଟା ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଚାଷ ପାଇଁ ଫିଟ୍ ଅଟେ। ଆଉ ଏଠି କୌଣସି ଚାଷୀ ଟୋଟାଲି ସାର, ଔଷଧ, କୀଟନାଶକ ପ୍ରୟୋଗ କରୁନାହାନ୍ତି। ଗାଈର ପରିସ୍ରା, ଗାଈର ଗୋବର ଆଉ ଏଇ ଉଇହୁଙ୍କା ମାଟି, ଉଇହୁଙ୍କା ମାଟିରୁ ତିଆରି ହେଇଥିବା ସାରକୁ ବ୍ୟବହାର କରିକି ଚାଷ କରୁଛନ୍ତି, ଅମଳ ବଢଉଛନ୍ତି। ଆଉ ସେଥିରେ ଯୋଉ ତିଆରି ହଉଛି ସାର, ମାନେ ଯୋଉ ଚାଉଳ ତିଆରି ହଉଛି, ସେ ଚାଉଳକୁ ସେମାନେ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ବିକ୍ରି କରୁଛନ୍ତି। ଏଇ ଚାଉଳ ଖାଇଲେ କୌଣସି ପ୍ରକାରର ଯୋଉ ଖରାପ ରୋଗ ବର୍ତ୍ତମାନ ଚାଲିଛି ସମାଜରେ, ଏଇ ଯୋଉ ମଧୁମେହ ରୋଗ ହେଲା, ବ୍ଲଡ ପ୍ରେସର ହେଲା, ଯୋଉ ଆମର କ୍ୟାନ୍ସର ହେଲା ହେଲା ଏଭଳିଆ ବଡ଼ ବଡ଼ ରୋଗ, ହୃଦଘାତ ଭଳିଆ ବର୍ତ୍ତମାନ ରୋଗ ବଢି ବଢି ଚାଲିଛି, ଏଇ ସବୁ ରୋଗ ହବ ନାହିଁ। ହେଲା, ତେଣୁ ଇଏ ଯାହାକୁ ବି ଦରକାର ଥିବ ଏଠି ଚାଉଳ, ସେ ଆସିକି ବାଲିଢି ଗାଁର ଲୋକମାନଙ୍କ ସହିତ ସମ୍ପର୍କ କରିବ। ଭିଡିଓ ବର୍ତ୍ତମାନ ହେଇଗଲା, ହେଇଗଲା କି ନାଇଁ? ଏବେ କଣ୍ଟାକ୍ଟ ଯୋଉମାନେ ଆସିବେ, ମୋବାଇଲ ନମ୍ବରଟା ଦେଇଦେବା। ଏବେ ତ ବିଏସଏନଏଲ ଟାୱାର ବସିଲା, ହେଲା ତ? ଏଇ ବିଏସଏନଏଲ ଟାୱାରରୁ ବର୍ତ୍ତମାନ ବିଏସଏନଏଲ କଲ୍ କରିବେ ସମସ୍ତେ, ତମ ଗାଁର ନାଁ ପଡିବ, ତମକୁ ଦୁଇ ପଇସା ଅଧିକ ଆସିବ। ହେଲା, ସମସ୍ତେ ମୋବାଇଲ ଫୋନଟେ ଧରିକିରି ବୁଲିବ ତାପରେ। ଭଲ ଶିକ୍ଷା କି ନାଇଁ? ଭଲ ଭଲ। ଠିକ ଲାଗିଲା? ତାହେଲେ ଏତିକିରେ ବନ୍ଦ କରିବା, ଖାଇବା ପାଇଁ ଯିବା। କାହାର କିଛି ପ୍ରଶ୍ନ ଅଛି? ଶିକ୍ଷା ଦଉଛି ଆଉ। ବମ୍ପରଟା ଯିବ ମଙ୍ଗଳବାର ଦିନ। ତମ ପାଇଁ ଗୋଟେ ରେଡିମେଡ୍ ଗୋଟେ ଡ୍ରମ୍ ଗୋଟେ ମୁଁ କିଣିକି ରଖିଥିବି। ତମେ ସେଇ ଜିନିଷକୁ ନେଇକିରି ସେଠି ମଧ୍ୟ ଶିଖେଇଦେବି ଆଉ ଟିକେ, ହେଲା, ମନେ ପକେଇଦେବି। ବହିରେ ଲେଖି ଦିଆହେଇଛି, ଏ ବହିଟା ପଢିବ। ଯୋଉମାନେ ପଢି ଜାଣିଛ, ପଢେଇବ, ହେଲା, ଅନ୍ୟମାନଙ୍କୁ ଶିଖେଇବ। ହେଲା, ଗୋଟେ ହାତରେ ଯେମିତି ତାଳି ବାଜେ ନାହିଁ। ଆମେ ଏଇଠି ଯୋଉମାନେ ପାଠ ବି ପଢି ନାହାନ୍ତି, ତାଙ୍କର ମଧ୍ୟ ସାହାଯ୍ୟ ଦରକାର। ଯୋଉମାନେ ପାଠ ପଢିଛନ୍ତି, ସେମାନେ ଜ୍ଞାନ ଦ୍ୱାରା ସାହାଯ୍ୟ କରନ୍ତୁ। ଯୋଉମାନେ ପାଠ ପଢି ନାହାନ୍ତି, ସେମାନେ କଣ କରିବେ? ସେମାନେ ଜିନିଷ ଗୋଟେବାରେ ଆଣିବାରେ ସାହାଯ୍ୟ କରିବେ, ତାକୁ ମିଶେଇବାରେ, ତିଆରି କରିବାରେ ସାହାଯ୍ୟ କରିବେ। ତାହେଲେ କଣ କରିବା, ଆମେ ଯୋଉ ଫିଲ୍ଡରେ ଦେଖିଲେ ସେ ଫିଲ୍ଡଟା ସବୁଦିନ ପାଇଁ ପୁରା ଭଲ ଚାଷ ଆକାରରେ ଦେଖାଯିବ, ସୁନ୍ଦର ସୁନ୍ଦର ଦେଖାଯିବ। ରୋଗ ପିକ ପୋକ କେବେ ରହିବ ନାହିଁ, ଆମର ଅମଳ ବଢିଯିବ। ହେଲା, ଆମର କମ ଜମି ହେଲେ ଏଇଟା ସୁବିଧା। କମ ଜମି ହେଲେ ବେଶୀ ଗୁରୁତ୍ୱ ଦେଇପାରିବ, ଅଧିକ ଜମି ହେଲେ କୁଆଡେ ଯିବ? ହେଲା, ବୁଝିପାରୁଛ? ମୁଁ ସବୁ ବେରାଟେ, ପୁରା ଟୋଟାଲ ବେରାଟେ ଯାଇକି ବୁଲିକି ଆସିଲା ପରେ ଏଇଟା ଦେଖିଲି। ହେଲା, ବନ୍ଦ କରିବା। ଜଙ୍ଗଲଟାକୁ ଜାଳିଦେଲେ, କାଟିଦେଲେ ତ, ଯେତିକି ଗଛ ଥିଲା।